ମ୍ୟାଚ୍ ପୂର୍ବରୁ ପତ୍ନୀଙ୍କ ସହିତ ସମୟ ବିତାଇବାକୁ ପସନ୍ଦ କରନ୍ତି ସୂର୍ଯ୍ୟକୁମାର, ନିଜେ କଲେ ଖୁଲାସା। ଟିମ୍ ଇଣ୍ଡିଆର ଦମଦାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଅଷ୍ଟ୍ରେଲିଆ ବିପକ୍ଷ ଶେଷ ଟି ଟ୍ୱେଣ୍ଟି ମ୍ୟାଚ୍ରେ 69 ରନ୍ର ବିସ୍ଫୋରକ ବ୍ୟାଟିଂ କରିଥିଲେ, ଯାହାକୁ ନେଇ ଏବେ ବେଶ୍ ଚର୍ଚ୍ଚାରେ ଅଛନ୍ତି ସୂର୍ଯ୍ୟକୁମାର। ସୂର୍ଯ୍ୟକୁମାର ଯାଦବ 2022 ଟି ଟ୍ୱେଣ୍ଟିରେ ସବୁଠାରୁ ଅଧିକ ରନ୍ କରିଥିବା ଖେଳାଳି ମଧ୍ୟରେ ଅନ୍ୟତମ। ସୂର୍ଯ୍ୟକୁମାର ଯାଦବ କୋହଲି ଏବଂ ରୋହିତ ଶର୍ମାଙ୍କଠାରୁ ମଧ୍ୟ ଅଧିକ ରନ୍ କରିଛନ୍ତି। ତେବେ ସୂର୍ଯ୍ୟକୁମାର ଯାଦବଙ୍କୁ ଆପଣ ପଡ଼ିଆରେ ଯେତିକି ଆକ୍ଟିଭ୍ ଦେଖନ୍ତି, ସେ ନିଜ ବ୍ୟକ୍ତିଗତ ଜୀବନରେ ମଧ୍ୟ ବେଶ୍ ଆକ୍ଟିଭ୍। ସୂର୍ଯ୍ୟକୁମାର ଯାଦବ ଏକ ଇଣ୍ଟରଭ୍ୟୁରେ କହିଛନ୍ତି, ମ୍ୟାଚ୍ର 2 ଦିନ ପୂର୍ବରୁ ସେ ବ୍ୟାଟ୍ କେବେ ବି ଧରନ୍ତି ନାହିଁ। ମ୍ୟାଚ୍ ହେବାର ଠିକ୍ 1 ଦିନ ପୂର୍ବରୁ ନିଜ ପତ୍ନୀଙ୍କ ସହିତ ସମୟ ବିତାଇବାକୁ ଚାହାନ୍ତି ସୂର୍ଯ୍ୟକୁମାର। କେବଳ ପତ୍ନୀ ନୁହନ୍ତି, ସୂର୍ଯ୍ୟକୁମାର ଯାଦବ ମଧ୍ୟ ଇନ୍ଷ୍ଟାଗ୍ରାମ୍ରେ ବେଶ୍ ଆକ୍ଟିଭ୍ ଥାଆନ୍ତି, ନୂଆ ନୂଆ ମଜାଳିଆ ଭିଡ଼ିଓ କରି ପୋଷ୍ଟ ମଧ୍ୟ କରନ୍ତି।